ଦେଖନ୍ତୁ, ଆମେ ବ୍ରହ୍ମପୁର ବାହାରିଲୁଣି। ଏଠି ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବୁ। ଏବେ ପ୍ରାୟ ଟାଇମ୍ ହେଉଛି 3:46 AM। କାଲି ରାତିରେ ପହଞ୍ଚିଥିଲୁ, ଆଜି ଯାଉଛୁ ଆମେ ପିଲାଙ୍କୁ ଦେଖିବା ପାଇଁ। ପେଟ୍ରୋଲ ପକେଇଲା ପରେ ଟିକେ ନିଦ ଲାଗିଲା, ସେଥିପାଇଁ ଆଣିକି ଚା ପିଇଲୁ। ଏଇଟା ଖୋର୍ଦ୍ଧା, ଖୋର୍ଦ୍ଧା ପାଖରେ ଅଛି ଖୋର୍ଦ୍ଧାର ରିଲାଏନ୍ସ ପେଟ୍ରୋଲ ପମ୍ପ, ଯେଉଁଟାକି BC କଲେଜ ପାଖରେ ଫାଷ୍ଟ ଟୋଲ୍ ଗେଟ୍। ଏଇଟା ଭୁବନେଶ୍ୱରକୁ ବ୍ରହ୍ମପୁରକୁ ଗଲାବେଳେ ଫାଷ୍ଟ ଟୋଲ୍ ଗେଟ୍ ପାଖରେ ଏହି ଚା ଦୋକାନଟା ଅଛି। ବହୁତ ବଢ଼ିଆ ଚା ମିଳେ, ରାତିରେ ବି ଖୋଲା ଅଛି। ଏଇ ଟାଇମ୍ରେ ଗୋଟେ ରୁଲ୍ ହେଇଥିଲା କି କିଛି କିଛି ଟି ସପ୍ରେ ରାତିରେ ଡ୍ରାଇଭର୍ ମାନେ ଯାଉଥିବେ, ସେମାନଙ୍କୁ ଫ୍ରିରେ ଟି ମିଳିବ। ତା'ପରେ ଦେଖନ୍ତୁ ରାସ୍ତାରେ ଆମେ କେମିତି ଏନ୍ଜୟ କରିକରି ଯାଉଛୁ। ଟିକେ ଟିକେ ଝାପ୍ସା ଝାପ୍ସା ଆଲୁଆ, ଏ ଆଲୁମ୍ ଆଉ ଅନ୍ଧାରର ସମ୍ମିଳନ। ଏଇ ଟାଇମ୍ରେ ଆମେ ବହୁତ ପୁରା ସେ ସକାଳୁ ଆସିଲୁଣି, ପେଟ ଚା ପିଇଲା ପରେ ପୁରା ନିଦ ଭାଙ୍ଗିଗଲାଣି। ଶୀଘ୍ର ଶୀଘ୍ର ଘରକୁ ଯିବା ପାଇଁ ନା, ମୋ ପିଲା ପାଖକୁ ଯିବ ପରା। ଦେଖନ୍ତୁ ରାସ୍ତା ଗୁଡ଼ାକ ବହୁତ ବଢ଼ିଆ ହେଇଛି। ତା'ପରେ ଗୋପାଳପୁର ପାଖରେ, ଗୋପାଳପୁର ଜଙ୍କସନ୍ ପାଖରେ ସେଠି ଗୋଟେ ଫେମସ୍ ଟି ଦୋକାନ ଅଛି, ସେଇଠି ଯାଇକି ଚା ପିଇଲୁ। ଏଇ ଚା'ରେ ଗୋଟେ ଟିକେ ଡିଫରେଣ୍ଟ ଥିଲା, ଟିକେ କଫି ମିଶାଇ ଦେଉଥିଲା, ବଟ୍ ଓଭରଅଲ୍ ଚା ଭଲ ଥିଲା। ଆମେ ଆଉ ଗୋଟେ ଥର ଆସିଥିଲୁ, ସେଥିରେ ଗୋଟେ କପ୍ ମିଳୁଥିଲା, ସେ କପ୍ଟାକୁ ଆପଣ ଖାଇପାରିବେ, ବିସ୍କେଟ୍ର କପ୍ ଥିଲା। ଦେଖନ୍ତୁ ମର୍ଣ୍ଣିଂରୁ ବି ତା'ର କେତେ ଭିଡ଼, ତା'ର ନର୍ମାଲ୍ ବ୍ରେକ୍ଫାଷ୍ଟ ଆଇଟମ୍ ବିସ୍କେଟ୍ ମାନେ ବିସ୍କେଟ୍ କେକ୍ ଏସବୁ ବି ତା ପାଖରେ ଅଛି, ଆଉ ବହୁତ ଗୁଡ଼ିଏ ଚା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ସବୁ ରଖିଛି, କୋଲ୍ଡ ଡ୍ରିଙ୍କ୍ସ ଏସବୁ। ଦେଖନ୍ତୁ କେତେ ବଢ଼ିଆ ଜାଗାରେ କରିଛି, ଆଉ ତା'ର ଟେଷ୍ଟ ବି ରିଏଲି ଭଲ। ସିଏ ଦିନକୁ ମିନିମମ୍ ମୋତେ ଲାଗୁଛି 1-2 ଲକ୍ଷ ବିଜନେସ୍ କରୁଥିବ ଓନ୍ଲି ଚା ଦୋକାନରେ। ଦେଖନ୍ତୁ ଏହି ଟାଇମ୍ ଭିତରେ ଆମର ଆଲୁଆ ଆସିଲାଣି ସେଇଠି ପାଖରେ। ତା'ପରେ ଆମେ ଗଲୁ ଗୋଟେ ଷ୍ଟେସନ୍ ପାଖର ବ୍ରେକ୍ଫାଷ୍ଟ ପଏଣ୍ଟକୁ, ଏଇଟା ବହୁତ ବଢ଼ିଆ ବ୍ରେକ୍ଫାଷ୍ଟ ପଏଣ୍ଟଟା। ଏଇଠି ଆମେ ବ୍ରହ୍ମପୁରର ପୁରୀ ଉପମା ଇଡ଼ଲି ସମୟ, ଦେଖନ୍ତୁ ସେଇଟା ହେଉଛି ବିରିପଟା ମେସିନ୍, ତା ସାଇଡ଼୍ରେ ଗୋଟେ ଚଟଣି ବାଟିବା ପାଇଁ ଅଛି। ପୁରୀ ଉପମା ଇଡ଼ଲି ସବୁକିଛି ମୁଁ ଆଣିଲି, ବହୁତ ଦିନ ପରେ ଖାଉଥିଲି, ବହୁତ ବଢ଼ିଆ ଲାଗିଲା, ରିଏଲି ମୁଁ ଏନ୍ଜୟ କଲି। ଦେଖନ୍ତୁ ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ, ହାଭ୍ ଏ ନାଇସ୍ ଡେ, ଏନ୍ଜୟ।